First of all, ସମସ୍ତଙ୍କୁ ମୋର ନମସ୍କାର। ୱେଲକମ୍ ଟୁ ୟୁର ଚ୍ୟାନେଲ୍ ଇନ୍ଦାସ୍ ଆର୍ମି ଲଭର୍ସ। ଆଜି ଆମେ ଜାଣିବା ଓଡ଼ିଶାର 30ଟି ଜିଲ୍ଲାମାନଙ୍କ ମଧ୍ୟରେ କଟକ ଡିଷ୍ଟ୍ରିକ୍ଟର କିଛି ସୂଚନାତ୍ମକ ତଥ୍ୟ, ଯେମିତିକି କେତୋଟି ସ୍କୁଲ ଅଛି, କେତୋଟି କଲେଜ, ମ୍ୟୁନିସିପାଲିଟି, ବ୍ଲକ, ଥାନା, ଠିକ୍ ଅଛି, ତାର କେତେ ତାପମାତ୍ରା, ଏମିତି ତାର ପୁରା ମ୍ୟାପ୍ ସହିତ। ଠିକ୍ ଅଛି, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଇଏ ଆମର ଅପକମିଂ ଏକ୍ଜାମ୍ ଯେମିତି ଆଇଆର୍ବି ହେଲା, ଓଏସିପି ହେଲା, ପିଏମ୍ଟି ହେଲା, ଠିକ୍ ଅଛି, ଯେକୌଣସି ଏକ୍ଜାମ୍ ପାଇଁ ହେଲା ଯେକୌଣସି ଏକ୍ଜାମ୍ରେ ଇଏ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଏକ୍ଜାମ୍ରେ କ୍ୱେଶ୍ଚିନ୍ ନିହାତି କମ୍ପଲସରି କ୍ୱେଶ୍ଚିନ୍ ଆସିବ। କେବେ ହେଇଥିଲା, କେବେ ତା'ର କ'ଣ ସ୍ୱୀକୃତିପ୍ରାପ୍ତ ହେଇଥିଲା, ଠିକ୍ ଅଛି, ନିହାତି କ୍ୱେଶ୍ଚିନ୍ ଆସିବ। ଆଉ ଯଦି କ୍ୱେଶ୍ଚିନ୍ ଭଲ ଲାଗେ କି ଆମର ଯେଉଁ ବିଷୟରେ କହିବା ଆଗରୁ କିଛି ଭଲ ଲାଗେ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ଆମର ରହିଛି କଟକର ମ୍ୟାପ୍ ଦେଖିପାରୁଥିବେ। ଇଏ ହେଉଛି ଆମର କଟକର ସାଇଡ଼୍, ଏଇ ଯେଉଁ ବର୍ଡ଼ର ସାଇଡ଼୍ ସବୁ ଅଛି। ଏ ହେଉଛି ଆମର ଜାଣିଥିବେ, ଏଇ ସବୁ ନର୍ଥ, ଇଏ ହେଲା ଇଷ୍ଟ, ଠିକ୍ ଅଛି, ଇଏ ହେଉଛି ସାଉଥ୍, ଇଏ ହେଉଛି ୱେଷ୍ଟ ହେଲା। ଏଇ ଯେଉଁ ଆମର ବର୍ଡ଼ର ଅଛି, ଏ ବର୍ଡ଼ରମାନଙ୍କ ଭିତରେ ଦେଖିବେ ତ ଇଏ ହେଉଛି ଅନୁଗୁଳ ବର୍ଡ଼ର ସେୟାର କରୁଛି ଏଠି, ନର୍ଥରେ ଢେଙ୍କାନାଳ, ନର୍ଥରେ ଯାଜପୁର, କେନ୍ଦ୍ରାପଡ଼ା, ଠିକ୍ ଅଛି। ଇଷ୍ଟ ସାଇଡ଼୍ରେ କ'ଣ ଅଛି, ଜଗତସିଂହପୁର, ବୁଝିପାରିଲେ, ପୁରୀ। ଆମର ଇଷ୍ଟ ସାଉଥ୍ରେ କ'ଣ ଅଛି, ପୁରୀ। ସେମିତି ଏଠି ବଡ଼ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସେୟାର କରୁଛି, ଏପଟେ ନୟାଗଡ଼, ଠିକ୍ ଅଛି। ଏବେ ଆମେ ଦେଖିବା, ଦେଖନ୍ତୁ ଇଏ ଆମର ଯେଉଁ ଜିଲ୍ଲା ରୂପରେ ସ୍ୱୀକୃତି କେବେ ହେଇଥିଲା, ଆମର ଯେଉଁ କଟକ ଜିଲ୍ଲା ରୂପରେ ସ୍ୱୀକୃତି କେବେ ହେଇଥିଲା, 999 ଖ୍ରୀଷ୍ଟାବ୍ଦରେ, ଠିକ୍ ଅଛି। ତାପରେ ଆମର କ୍ଷେତ୍ରଫଳ ଦେଖିବା। ତାପରେ କଟକର କ୍ଷେତ୍ରଫଳ କେତେ ନା 3932 ବର୍ଗ କିମି, ଠିକ୍ ଅଛି। ତାପରେ ଜଳବାୟୁ ଆମର କେତେ ସ୍ୱାଭାବିକ, ମତଲବ ସେପଟେ ନର୍ମାଲ୍ ରହେ, ନର୍ମାଲାଇଜେସନ୍ ରହେ ଆଉ। କଟକରେ ଏମିତି ନୁହେଁ ପୁରା ଜୋର ହଉ କି ବହୁତ କମ୍, ସେମିତି ନୁହଁ, ବଟ୍ ନର୍ମାଲ୍ ସ୍ୱାଭାବିକ ଆଉ, ଠିକ୍ ଅଛି। ସର୍ବାଧିକ ତାପମାତ୍ରା ଆମର କେତେ ଅଛି ନା 42 ଡିଗ୍ରୀ ସେଲସିୟସ୍, ଠିକ୍ ଅଛି। ସର୍ବନିମ୍ନ ତାପମାତ୍ରା କେତେ ନା 7.5 କ'ଣ ଡିସେରେ ଅଛି, ହେଲା କି। ଆମର ହାରାହାରି ବୃଷ୍ଟିପାତ କେତେ ନା 1501.3 ମିଲିମିଟର, ହେଲା କି। ଆମ କଟକରେ ଚାଷ ଉପଯୋଗୀ ଜମି କେତେ ଅଛି ନା 1,61,000 ହେକ୍ଟରରେ ଅଛି, ହେଲା କି। ଆମର ଜଳସେଚିତ ଅଞ୍ଚଳ କେତେ ଅଛି ନା 1,25,000 ହେକ୍ଟର, ବୁଝିପାରିଲ ନା। ତାପରେ ଆମର ରହିଲା କେତେ ପ୍ରବାହିତ ନଦୀ ଏଠି କ'ଣ ଅଛି କଟକରେ, ମହାନଦୀ କରୁଛି, ସାପୁଆ, ହାଡ଼ୁଆ, କୁଆଖିଆ, କାଠଯୋଡ଼ି, ବିରୁପା, ଆଉ କ'ଣ ଚିତ୍ରତଳ, ଆଉ କ'ଣ ଲୁଣା, ହେଲା କି। ଆମର ରହିଲା କ'ଣ ତାପରେ ମୁଖ୍ୟ ଫସଲ। ଆମ କଟକରେ କେଉଁ ଫସଲ ଅଧିକାଂଶ ମାନେ କ'ଣ ପ୍ରସ୍ତୁତ ହୁଏ, ଧାନ ହେଲା, ମୁଗ, ବିରି, କୋଳଥ, ଠିକ୍ ଅଛି, ଚିନାବାଦାମ, ଆଳୁ ଆଉ ଆଖୁ, ହେଲା କି। ଆମେ ଦେଖିବା ତାପରେ ଜନସଂଖ୍ୟା ଭିତ୍ତିକ ତଥ୍ୟ, ହେଲା କି। ଆମର ଏଠି ଯେଉଁ ଅଛନ୍ତି ଲୋକ ଅଛନ୍ତି କଟକରେ, କେତେ ଲୋକ ଅଛନ୍ତି, ଲୋକ ସଂଖ୍ୟା କେତେ ଦେଖିପାରୁଥିବେ, କେତେ ଅଛି 26,18,708, କେଉଁଠି କଟକର ଲୋକ ସଂଖ୍ୟା। ତା ଭିତରେ ଅଛନ୍ତି ପୁରୁଷ ଅଛନ୍ତି, ମହିଳା ଅଛନ୍ତି, ବୁଝିପାରିଲ ନା। ଶିଶୁ ଜନସଂଖ୍ୟା ଅଛନ୍ତି କେତେ, ଏଠି ପୁରୁଷ ସଂଖ୍ୟା ଏଠି କେତେ ଅଛି 13,39,153 ଜଣ ଅଛନ୍ତି, ପୁରୁଷ ଖାଲି ବାହାଘରେ ଦେଖୁଥିବେ। ତାପରେ ରହିଲା ମହିଳା ସଂଖ୍ୟା କେତେ ଅଛି ନା 12,79,555। ସେମିତି ଶିଶୁ କେତେ ଅଛନ୍ତି ନା 2,51,152, ବୁଝିପାରିଲେ ନା। ଆମର ଜନସଂଖ୍ୟା ବୃଦ୍ଧି ହାର ହେଉଛି, ତାର ବୃଦ୍ଧି ହାର କେତେ ଅଛି ଏବେ କଟକରେ ନା 11.87%, ହେଲା କି। ତାପରେ ହେଲା ଜନସଂଖ୍ୟା କେତେ ହେଲା ନା 666। ଆମ ଲିଙ୍ଗ ଅନୁପାତରେ କେତେ ହେବ ନା 955, ବୁଝିପାରିଲେ ନା। ତାପରେ ଆମର ରହିଲା କ'ଣ ଶିଶୁ ଲିଙ୍ଗ ଅନୁପାତ। ଶିଶୁ ଯେଉଁ ଆମର ଛୋଟ ପିଲା ଅଛି, ତାର ବି ଗୋଟେ ଇଏ ଅଛି ନା ନାହିଁ, ସେ କେତେ ଅଛି ନା 913, ହେଲା କି। ତାପରେ ରହିଲା ସାକ୍ଷରତା ହାର କେତେ ଅଛି ଆମର କଟକରେ ନା 84.20%। ତାପରେ ପୁରୁଷ ସାକ୍ଷରତା କେତେ ନା 90.51%। ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆମ ମାନେ ଏକ୍ଜାମ୍ ଭିଉରୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ନିହାତି ଦେଖିବେ କଟକରୁ କ୍ୱେଶ୍ଚିନ୍ ଆସିବ, ଆମର କେଉଁ ନଦୀ ପ୍ରବାହିତ ହେଉଛି କଟକରେ, ତମର କେବେ ଆମର ସ୍ୱୀକୃତିପ୍ରାପ୍ତ ହେଇଥିଲା, ବୁଝିପାରିଲ ନା। ଇଏ ହେଲା ଆମର କ୍ୱେଶ୍ଚିନ୍। ତାପରେ ଦେଖିପାରୁଥିବେ ଅଛି କ'ଣ ମହିଳା ସାକ୍ଷରତା କେତେ ଅଛି ନା 77.46 କ'ଣ %। ତାପରେ ଆମେ ଦେଖିବା ପ୍ରଶାସନିକ ତଥ୍ୟ, ହେଲା। ପ୍ରଶାସନ ସବ୍ ଡିଭିଜନ୍ କେତେ ରହିଲା, ତହସିଲ କେତେ ରହିଲା, ହେଲା କି। ତାପରେ ଆମେ ଦେଖିବା କଟକର ସବ୍ ଡିଭିଜନ୍ ସଂଖ୍ୟା କେତେ ନା 3ଟି, ଠିକ୍ ଅଛି।
तहसिल संख्या केते आमर अच्छी कटक 15टी तहसिल ऑफिस अच्छी 15टी है कि ब्लॉक संख्या केते 14 क्वेश्चन निहाती आसो कटक रे ब्लॉक संख्या केतेटी तहसिल संख्या दिन क्वेश्चन पचारदेव कटक रे सब डिविजन संख्या केतेटी ऑप्शन दे देव 3 4 7 8 कौन मारे आंसर हम 3 बुझिपारे सेमती आम थाना केते अच्छी ना 48 थाना अच्छी कौटी कटक रे तापर आम ग्राम देखिले ग्राम पंचायत जो पंचायत अच्छी ना केतटा गाँ को नहीं पंचायत थाए सेमती केतेटा पंचायत संख्या अच्छा ना 342 पंचायत अच्छी कटक रे ग्राम संख्या केते ना 1952 है कि सहर संख्या केते ना 8टी सेमती एपटे देखिले कौन अच्छे प्राथमिक स्कूल आम स्कूल संख्या केते ना 2177 स्कूल अच्छी आमर कौटी कटक रे मिडिल स्कूल संख्या केते अच्छी ना 677 सेमती हाई स्कूल संख्या केते अच्छी ना 394 हाई स्कूल अच्छी हाई स्कूल अच्छी कटक रे सेमती आम कॉलेज संख्या केते अच्छी केतोटी कॉलेज अच्छी ना 96टी कॉलेज अच्छी है कि आम एपट छाड़ते कौन थे ना म्युनिसिपल कॉर्पोरेशन संख्या केतोटी अच्छी म्युनिसिपल कॉर्पोरेशन केतोटी अच्छी बहुत इंपोर्टेंट क्वेश्चन आर थर आसाला आर थर ओडिशा पुलिस आसाला आम कटक म्युनिसिपल कॉर्पोरेशन केतोटी थिला ना गोटे अच्छी है कि म्युनिसिपालिटी संख्या केते ना 2टी तापर आम एनएससी संख्या केते अच्छी ना 2टी ठीक अच्छे आम अग्निशम संख्या केते केते अच्छी फेयर जो आम फेयर ऑफिस अच्छी आम केते अच्छी ना 10टी अच्छी कटक है कि स्वास्थ्य केन्द्र संख्या केते प्रायतः केते 15 ରୁ 57 भितर अच्छे है तापर आम रहा राजनैतिक तथ्य एबे देखिए आम राजनैतिक तथ्य है आम विधानसभा थाए लोकसभा अच्छी बुझीपार ना सेमती कटक आम विधानसभा संख्या केतेटा ना 9टी विधानसभा अच्छी बुझीपार ना सेमती लोकसभा आसन केतेटे ना गोटाए है तापर गमनागमन संबंधित तथ्य ठीक अच्छे हम जो गमनागमन अच्छे से देखिए जातीय राजपथ देखिले केते अच्छे ना 64 किलोमीटर वगैरह पिछा आगू ठीक अच्छे सेमती राज्य सड़क केते ना 90 किलोमीटर है तापर रहा जिला सड़क केते ना 606 किलोमीटर वगैरह आगे आगू रेलपथ केते अच्छे ना 114 किमी ये थिला हमर क्वेश्चन थिला केतेटा पंचायत केतेटा ग्राम है कि थाना ये हूँ आम देखो सड़क आम जो मैप रहा गमनागमन मैप देखिपे पूरा दे दीची पूरा मैप देखिपे कौ मैप कौ पटे देखिए आसी कुआड़े जाइए कौन यहाँ हूँ पूरा फुल कटक एपट साइड गले महांगा एपट साइड आठगड़ बुझीपारे ना एमती सब लंबी है ये थिला आमर कटक उपर किछिटा क्वेश्चन इंपोर्टेंट क्वेश्चन थिला ठीक अच्छे डिस्ट्रिक्ट वाइज आउे कौ डिस्ट्रिक्ट ने आपको सुविधा हे निहाती कमेंट करेंगे जदि वीडियोटी भल लगे निहाती लाइक बुझे शेयर एंड सब्सक्राइब निहाती करेंगे और सांग मानू निहाती शेयर करेंगे ठीक अच्छे जदि वीडियोटी भल लगे निहाती शेयर करेंगे बहुत इंपोर्टेंट रही कॉलेज माने एग्जाम व्यू बहुत बहुत जमी लायर भी है ओसी भी है जेकोसी एग्जाम होना कहीं बहुत इंपोर्टेंट रही क्वेश्चन ठीक अच्छे ना जदि वीडियोटी भल लगे निहाती शेयर करेंगे वीडियो आते बड़ कर चाहूनी रोचे जय जगन्नाथ।